ବଲାଙ୍ଗୀର ଜିଲ୍ଲାର ଏହି ଗାଁରେ ଦିନେ ଦେଖିବାକୁ ମିଳୁଥିଲା ଜଳକଷ୍ଟ। ଆଜି କିନ୍ତୁ ବଦଳି ଯାଇଛି ସେ ଚିତ୍ର। ଘରର ଛାତ ଉପରେ ତିଆରି ହୋଇଛି ପାଣି ଟାଙ୍କି, ସଂଯୋଜିତ ହୋଇଛି ପାଇପ, ପାଇପରୁ ଝରୁଛି ଛଅ ଜଣିଆ ମହିଳା ଦଳଙ୍କ ପରିଶ୍ରମର ଅମୃତର ଝର, ମିଳୁଛି ଅନବରତ ପାଣି। ଘର ପାଖରେ ପିଇବା ପାଣି ପହଞ୍ଚି ଯାଇଥିବାରୁ ସେମାନେ ଏବେ ଭାରି ଖୁସି। ଆମେ ଆଗଲି ଚୁଆଁକେ ଯାଉଥିନୁ, ଚୁଆଁକେ ଯାଉଥିନୁ, ବହୁତ ଅସୁବିଧା ହେଉଥିଲା, ଏବେ ବହୁତ ସୁବିଧା ହେଉଛି। ଘରେ ପାଣି ପାଇପାରୁଛୁ ଆର୍ ଘରେ ବ୍ୟବହାର କରୁଛୁ। ପାଣି ଲାଗି ଆଗ ବହୁତ ଅସୁବିଧା ହେଉଥିଲା ଆଜ୍ଞା, ଯେବେଠୁ ଅଧିକାର ମାଇକ୍ରୋ ଫାଇନାନ୍ସ ଆସିଛେ ସେଦିନୁ ଆମେ ଭୋରରେ ଚଳୁଛୁ, ଗଧା ପଧା ବି ଘରେ ହେଇପାରୁଛେ, ଲେଟ୍ରିନ୍ ବାଥରୁମ୍ ସବୁ ୟୁଜ୍ କରିପାରୁଛୁ। ଗୋଟେ ବୋରୱେଲ ମଧ୍ୟ ପାଞ୍ଚ ଛଅ ଜଣ ପରିବାର ମିଶିକି ଏ ବୋରୱେଲଟି କରିପାରିବେ, ଯାହାର ମୂଲ୍ୟ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ହେବ, ଏବଂ ପାଞ୍ଚ ଜଣ ଯାକ ଯଦି ମିଶିବେ 30 ରୁ 40 ହଜାର ଟଙ୍କା ଯଦି ସେମାନେ ନିଜେ ନିଜେ ଦେଇପାରିବେ ତାହେଲେ ଏ କାମଟି ହୋଇପାରିବ। ଯଦି ସେମାନେ ଏ ପଇସା ନ ଦେଇପାରୁଛନ୍ତି, କୌଣସି ଆର୍ଥିକ ଅନୁଷ୍ଠାନ ଅଧିକାର ଭଳିଆ ଆର୍ଥିକ ଅନୁଷ୍ଠାନ ଯଦି ଦେଇପାରିଲେ ତାହେଲେ ମଧ୍ୟ ହେବ, ଏବଂ 2 ବର୍ଷ ଭିତରେ ସେ ଋଣ ଶୁଝି ସାରିଲା ପରେ ସେ ଯେଉଁ ବୋରୱେଲଟି ହେବ ସେ ବୋରୱେଲଟିକୁ ପୁରାପୁରି ନେଇପାରିବେ। ଏହି ଛଅ ଜଣ ମହିଳା ଗଢ଼ିଛନ୍ତି ଏକ ଦଳ, ଦଳର ନାଁ ଦେଇଛନ୍ତି ମୁସ୍କାନ ଜଏଣ୍ଟ ଲାଇବିଲିଟି ଗ୍ରୁପ ବା JLG। ଏହି ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ଅଧିକାର ମାଇକ୍ରୋ ଫାଇନାନ୍ସ ସଂସ୍ଥା ପକ୍ଷରୁ 20,000 ଟଙ୍କା ଲେଖାଏଁ ଲୋନ୍ ପ୍ରଦାନ କରାଯାଇଛି। ଏହି ଋଣ ଟଙ୍କାକୁ ବିନିଯୋଗ କରି ସେମାନେ ଏକ ବୋରୱେଲ ନିର୍ମାଣ କରିଛନ୍ତି। ଦିନେ ଆମକୁ ପାଣି ପାଇଁ ନଳକୂଅ ମୂଳେ ଲାଇନ୍ ଲଗାଇବାକୁ ପଡୁଥିଲା, ପାଣି ପାଇଁ ବର୍ବାଦ ହେଉଥିଲା ସମୟ, ଏବେ ଆମେ ଋଣ ଆଣି ପାଣି ସୁବିଧା କରିପାରିଛୁ ବୋଲି କହିଛନ୍ତି ଏହି ଦଳର ସଦସ୍ୟ। ମୁଲକୁ ଆଗେ ଯାଇକରି ଘଣ୍ଟା ଘଣ୍ଟା ଅଧା ଘଣ୍ଟା ଯାଇକରି ଅଟକୁଥିଲୁ, ପାଣି ପାଇନି ପାରୁଥିଲୁ, ଇହାଦେ ସବୁ ସୁବିଧା ହେଲା ଘରେ, ଲେଟ୍ରିନ୍ ବାଥରୁମ୍ ବି ଘରେ ସବୁ ସୁବିଧା ହେଲା, ଗାଧବାର ପାଧବାର ବି ସବୁ ସୁବିଧା ହେଲା। ଏବେ ପାନ୍ ବଢ଼ିଆ ପଉଛୁ, ଆଗ ଅସୁବିଧାରେ ଥିଲୁ, ଚୁଆଁକେ ବି ଯାଉଥିଲୁ, କୋଲଚୁଆଁନ ଯାଇକରି ଘଣ୍ଟା ଘଣ୍ଟା ବି ଯୋଗୁଥିଲୁ, ଏବେ ଯେନ୍ ଦିନୁ ପାନ୍ ପାଇଲୁନ ସେଦିନୁ ବାରି ଆଡ଼େ ବି ଚାଷ ବାଡ଼ି କରିପାରୁଛୁ, ଲେଟ୍ରିନ୍ ବାଥରୁମ୍କେ ବି ସଫା କରିକରି ରଖିପାରୁଛୁ, ଆର୍ ବ୍ୟବହାର ବି କରିପାରୁଛୁ, ଆର୍ ଏବେ ଭଲରେ ଚଲୁଛୁ, ପାନିର ଆର ଅସୁବିଧା ନାଇଁ ହେବାର୍ନ। ଫ୍ୟାନ୍ ଆସିଲା ଛଅ ଜଣକେ ଦେଇଥିଲେ 20,000 ଟଙ୍କା, ଆରୁ 120,000 ଟଙ୍କା ଛଅ ଜଣକେ ଏଇଟା ସବୁ ସେଥିରେ ବ୍ୟବହାର କଲୁ। ଏହି ଗାଁରେ ଆଗରୁ ଜଳ ପାଇଁ ଲୋକେ ଅନେକ ଯନ୍ତ୍ରଣା ଭୋଗୁଥିଲେ, ଏ ସମ୍ପର୍କରେ ଆଲୋଚନା ପରେ ଛଅ ଜଣିଆ ଏକ JLG ଗଢ଼ାଗଲା। ସେମାନଙ୍କୁ 20,000 ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯିବା ପରେ ଗାଁରେ ଆରମ୍ଭ ହେଲା କମ୍ୟୁନିଟି ବୋରୱେଲ ପ୍ରକଳ୍ପ। ଏବେ ମହିଳାମାନେ ଦ୍ୱାର ମୁହଁରେ ସମ୍ମାନର ସହିତ ଜଳ ପାଉଛନ୍ତି ବୋଲି କହିଛନ୍ତି ଅଧିକାରର ପ୍ରତିନିଧି। ଯେଉଁ ଷ୍ଟକହୋମରେ ୱାର୍ଲଡ ୱାଟର ୱିକ୍ ହୋଇଥିଲା ଅଗଷ୍ଟ ମାସରେ, ସେଠି ମଧ୍ୟ ୟାକୁ ବେଷ୍ଟ ପ୍ରାକ୍ଟିସେସ୍ ହିସାବରେ ଗ୍ରହଣ କରାଯାଇଥିଲା, ଯେଉଁଥିରେ କି ଚାଇନା, ସାଉଥ ଆଫ୍ରିକା ଏବଂ ଫିଲିପାଇନ୍ସର ଅନୁଷ୍ଠାନ ଭଳିଆ ଅନୁଷ୍ଠାନ ସେଥିରେ ଅଂଶଗ୍ରହଣ କରିଥିଲେ। ଅଧିକାର ମଧ୍ୟ ଭାରତ ତରଫରୁ ଏହିଭଳି ପ୍ରତିଯୋଗିତାରେ ଅନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ଅଂଶଗ୍ରହଣ କରିଥିଲେ, ଏବଂ ସେଥିରେ ମଧ୍ୟ ୟାକୁ ବେଷ୍ଟ ପ୍ରାକ୍ଟିସେସ୍ ହିସାବରେ ନିଆଯାଇଛି। ଯେତେବେଳେ ଆମେ ଗାଁ ଗାଁରେ ବୁଲି ଦେଖିଲୁ, ମାଆମାନେ ବହୁତ ଅସୁବିଧାରେ ଚଳୁଥିଲେ, ମାନେ 24 ଘଣ୍ଟିଆ ସେମାନେ ପାଖରେ ପାଣି ନଥିଲା, ପାଣି ସେମାନେ ପାଇପାରୁନଥିଲେ, ହାଇଜିନିକ୍ କଣ୍ଡିସନ ବହୁତ ପୁଅର ଥିଲା ସେମାନଙ୍କର। ସେମାନେ କ'ଣ କଲେ, ଆମଠୁ ଲୋନ୍ ଆକାର ନେଲେ, ଗୋଟେ ଗୋଟେ ମାଆ 20,000 ଟଙ୍କା ହିସାବରେ ନେଇକି 120,000 ଟଙ୍କା ବଜେଟ୍ କରି ସେମାନେ ଗୋଟିଏ କମ୍ୟୁନିଟି ବୋରୱେଲ୍ ଏଷ୍ଟାବ୍ଲିଶ୍ କଲେ, ତାପରେ ସେମାନେ ବର୍ତ୍ତମାନ 24 ଘଣ୍ଟିଆ ପାଣି ପାଇପାରୁଛନ୍ତି। ଜଳକଷ୍ଟ ଥିବା ଗୋଟିଏ ଗାଁର ଚିତ୍ରକୁ ବଦଳାଇ ଦେଇଥିବା ଏହି 6 ମହିଳାଙ୍କୁ ଏବେ ସ୍ଥାନୀୟ ଅଞ୍ଚଳରେ ମିଳୁଛି ଢେର ପ୍ରଶଂସା। ପାଟନାଗଡ଼ରୁ ସଦାଶିବ ସରାଫ ଓ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।